महाजन्म ब्रह्मचारी बाबांकर जय हो। जय हो। हरि ओम तत्सत। प्रभु फुट साट फुट बाट सणांग साट मान्यवर प्रभु आपण माने समस्ते आसी जाइछन्ति तो हाँ प्रभु समस्त आसे। ताहेले प्रथम टिके भगवान को नाम गुण कीर्तन करिबा हाँ निश्चय प्रभु प्रभु। हाँ ना प्रभु कौन कहछ हाँ प्रभु हाँ? ठीक कथा प्रभु। ठीक कहले ना गोविंद बोल हरि गोपाल बोल बोलो हरि गोपाल बोलो। गोविंद बोल हरि गोपाल बोल गोविंद बोलो हरि गोपाल बोलो। राधा रमण हरि गोविंद बोल राधा रमण गोविंद बोल हरि गोपाल बोल गोविंद बोलो हरि गोपाल बोलो। राधा रमण हरि गोविंद बोल राधा रमण हरि गोविंद बोल हरि गोपाल बोल गोविंद बोलो हरि गोपाल बोलो। राधा रमण हरि गोविंद बोल राधा रमण हरि गोविंद बोलो। गोविंद बोल हरि गोपाल बोल गोविंद बोलो हरि गोपाल बोलो। राधा रमण हरि गोविंद बोल मान्यवर हाँ प्रभु। एई आश्रम रे हाँ प्रभु आज मु गोटे प्रवचन देबाको चाहूँ निश्चय प्रभु दियंतु मजा सेई आला। प्रवचनटी हेला हाँ प्रभु। प्रेम उपरे आधारित प्रवचन हाँ प्रभु माने लव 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 लव। जेमिति भगवान भक्तों को भल पाती हाँ प्रभु बापा पुओ मान को भल पाती हाँ प्रभु जानिच हाँ प्रभु शिक्षक शिष्य मान को भल पाती हाँ प्रभु हाँ प्रभु जानिच प्रभु ताहेले बाबा सुंदरी तरुणी मान को भल पाती मैन पॉइंट। तामाने लव करिबा प्रभु निश्चय प्रभु। गोटे भल भलो। ए आश्रम रे समस्ते लव करंतु प्रभु समस्ते समस्त को भल पांतु प्रभु तापरे जाई ही ए दुनिया टी उन्नति करिवो प्रभु तुम मान जानिचो ना जानिचो ना प्रभु ताहेले आज तू सेई काम रे तमे निवेश हो जाओ प्रभु सेई काम रे पारंगम हो आउ जो तरुणी माने आसीबार थिला प्रभु से माने कोन आज आसीबे हाँ प्रभु आसीबे हाँ प्रभु आसे। ठीक अछि जदि आसिले ताहेले आमे टिके लव विषय रे ताको सहित कथा वार्ता हबो निश्चय प्रभु। हां हाँ प्रभु बेले कांता करमा दादा एबे। आश्रम को जाओ हाँ नंदिता को धरिकी आस नंदिता को धरिकी आस ठीक अच्छे प्रभु। जाऊ छाड़ अच्छा। ए रमणी पचाड़े। विवाही 8 वर्ष हेलानी तांकर मान्यवर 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 8 वर्ष बीती गला परे तांकर संतान संतति किछि नाही संतान तेणु- संतान किछि नाही हाँ प्रभु तेणु आपको आशीर्वाद भिक्षा निमंते ए आश्रम को आछंती प्रभु अच्छा हाँ ए तरुणी नमस्कार बाबा। हाँ माँ बाबा को मुंडिया आयुष्मती भव
ଅହି ସୁଲକ୍ଷଣୀ ଭବ ଗର୍ଭବତୀ ଭବ। ପିଲା ଛୁଆ ବି ଭବ ହେଲେ ପ୍ରଭୁ ହଁ ମୂଳା ମହାନ୍ତି ହଁ ପ୍ରଭୁ ଆପଣଙ୍କ ଦୟା ହେଲେ ସେ କିଛି ଗୋଟେ ସନ୍ତାନ ପ୍ରାପ୍ତି ହେଇଯିବ ହେଇଯିବ ହେଇଯିବ। ଆଶୀର୍ବାଦ ଭିକ୍ଷା ମାଗୁଛି ପ୍ରଭୁ। ଆଚ୍ଛା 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 ତାହେଲେ ତରୁଣୀ ହଁ ବାବା ତମର କଣ ହେଇଛି? ବାବା ହଁ। ମୋର ପିଲା ଛୁଆ ହଉନାହାନ୍ତି। ଓହୋ ପିଲା ଛୁଆ ହଉନି ହେଇଯିବ ହେଇଯିବ ହେଇଯିବ। ଏଇ ଆଶ୍ରମରେ ଆସିଛ ମାନେ ହଁ ବାବା ଆଜି ନିଶ୍ଚୟ ହେଇଯିବ। ଆମେ ଏନ୍ତା କରା କରମୁ କାଲକେ ଛୁଆ ହେଇଯିବା। ନାଇଁ ପୂଜା କଥାଟା ପୂଜା ପୂଜା କରମୁ ଦାଦା ପୂଜା କରମୁ ହଁ, କର୍ମ ହଁ, କରମୁ ହଁ। ଶନି ମେଳା କରମୁ ସବୁଟା କରମୁ ତମକୁ ସାଧନା କରିବାକୁ ପଡିବ। ପୂଜା କରମୁ। ଶୁଣ ରାବଣୀ ବାବା କହୁଛନ୍ତି ଏଇ କଳି ଯୁଗରେ ଡ୍ରେସ୍ ଆମ ଆଶ୍ରମକୁ ଆସିବାକୁ ହେଲେ ନାଭି ଉପରୁ ଡ୍ରେସ୍ ଆଣ୍ଠୁ ଉପରକୁ ଡ୍ରେସ୍ ପିନ୍ଧିକି ଆସିବାକୁ କହୁଛନ୍ତି ପ୍ରଭୁ। ଠିକ ଅଛି ହଁ ଦେଖ ତମକୁ ସାଧନା କରିବାକୁ ପଡିବ। ହଁ ହଁ ଆଉ ମୁଁ ବାଳକୃଷ୍ଣ ହେଇ ଆଣ୍ଠୁଆ ଗୋପାଳ ହୋଇ ତୁମର ଯୋଉ ସ୍ତନପାନ କରିବି ତାହେଲେ ନିଶ୍ଚୟ ତୁମେ ଗର୍ଭବତୀ ହବ ଆଉ ପବିତ୍ର ସନ୍ତାନ ମଧ୍ୟ ଜନ୍ମ କରିବ। ଠିକ ଅଛି ବାବା ତମେ ତାହେଲେ ମୋ କଥାରେ ରାଜି ତ? ହଁ ହଁ ରାଜି? ଠିକ ଅଛି ଠିକ ଅଛି ତାହେଲେ କାର୍ଯ୍ୟଟା ଶୀଘ୍ର ସାରିଦବା। ହଁ ଭଗବାନଙ୍କର ଆଶୀର୍ବାଦ ହେଇଯିବ ତାଙ୍କ କୋଳରେ ଛୁଆ ବି ହେଇଯିବ। ହଁ କଣ କରୁଛ ମୂଳା ମନ୍ତ୍ରୀ? ପ୍ରଭୁ ବର୍ତ୍ତମାନ 11ତମ ଅବତାର ଆପଣଙ୍କର ହଁ ନିହାତି ଦରକାର ପ୍ରଭୁ। ହଁ ଠିକ କହିଛ। ତାହେଲେ ଏ ଶୁଣ। ରୂପସୀ ବାବା ତାହେଲେ ମୋ ପାଖକୁ ଆସ। ଠିକ ଅଛି ବାବା ଯାଅ ବାବା ଯାହା କହୁଛନ୍ତି ସେଇଆ କର। ମହାନ୍ତି ବାବୁ ତୁମ ବାବା ନା ମତେ ହଁ କେମିତି କେମିତି କରୁଛନ୍ତି। କଣ କରୁଛନ୍ତି? କିଛି ନାହିଁ ମା କିଛି ନାହିଁ। ସେମିତି ସେମିତି ହୁଏ ମା। ତାହେଲେ ତମେ ମା ହେବ କେମିତି କହିଲ? ତାହେଲେ ସେମିତି ବି କରିବାକୁ ପଡିବ। ସେଟା ପ୍ରଭୁର ସେବା ସେ ସେବା କଲେ ନେବା ମିଲବା ଛୁଆ ପୁତା ଗଦଗଦି ଯିବା ସେ କାମ ନି କଲେ କିନ୍ ମିଲବା। ଶୁଣ ମାତା ବର୍ତ୍ତମାନ ବାବା ଆପଣ ଭିକ୍ଷା ମାଗିବେ ଯେମିତି ଭିକ୍ଷା ମାଗିବେ ଗରୁଡ଼ ଖମ୍ବକୁ ଯେମିତି ଝାପୁଡ଼ି ଧରିଲା ବୋଲି ବାବାଙ୍କୁ ଝାପୁଡ଼ି ଧରି ନେଉରା ହିଁ କହିବାକୁ ପଡିବ। ଠିକ ଅଛି ହଁ ମା ଠିକ ଅଛି ଯାଅ ସେଇ କାମ କର। ଲାଗି ପଡ ତାହେଲେ ଆଉ ଡେରି କର ନା ଏଇଠି ସାଧନା କରିବ ପଡିବ। ସାଧନା କଲେ ତମ କୋଳର ସନ୍ତାନ ଜନ୍ମ ହେବ। ସରିଗଲା ସବୁ କିଛି ସରିଗଲା ଚାଲ ଘରେ ଯିବା। ଦାଦା क्या ହେଲା ଛୋଟା ଶୁକି ଗଲା। ଠିକ ଅଛି ବାବା ଠିକ ଅଛି ବାବା
ବର୍ତ୍ତମାନ ଆଶ୍ରମ ଯିବା ସମୟ ହେଲାଣି ପ୍ରଭୁ। ତାଙ୍କର ମନୋକାମନା ପୂର୍ଣ୍ଣ ହେଇଯିବ, ବୁଝିଲ? ହଁ ପ୍ରଭୁ। ତାହେଲେ ଆମେ ଆଉ କାହିଁକି ଏଇଠି ରହିବା? ଚାଲ, ଚାଲ ପ୍ରଭୁ। ଠିକ ଅଛି। ଆଉ ଅନ୍ୟ କାନରେ ନିବେଶ କର। ହଁ, ଠିକ ଅଛି ପ୍ରଭୁ, ଠିକ ଅଛି। ମୁଁ ଯାଉଛି, ତମ ପରେ ପରେ ଆସିବ। ଶଳା ମୋର ତ କଣ ହେଇଯାଉଛି? ଶଳା ମୋର ତ କଣ ହେଇଗଲ ନା କଣ ରେ? ଶଳା ବାତ ହେଲା, ଆଜ୍ଞା ଗଛରେ ଫଳ ଫଳିଲା, ହେଲେ ଫଳ ଭିତରେ ମଞ୍ଜି ହଉନାହିଁ। ଶଳା ନୂଆ ସୃଷ୍ଟି ହେବ କେମିତି ଦେଖିବା। ସେଇ ସମୟ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ।